ନମସ୍କାର କନ୍ୟା ରାଶି ବନ୍ଧୁମାନେ। ଆଜିର ଏହି ଭିଡିଓଟି ସାଧାରଣ ହରୋସ୍କୋପ ନୁହେଁ। କନ୍ୟା ରାଶି, ଏହି ଭିଡିଓକୁ ସ୍କିପ୍ କରନ୍ତୁ ନାହିଁ। ମୁଁ ପୁଣି କହୁଛି, ଏକ ସେକେଣ୍ଡ ପାଇଁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ, କାରଣ ଯାହା ଆପଣ ଏବେ ଶୁଣିବାକୁ ଯାଉଛନ୍ତି, ସେଇଟା ସାଧାରଣ ନୁହେଁ। ଏହା କେବଳ ଗୋଟିଏ ଭିଡିଓ ନୁହେଁ। ଏହା ହେଉଛି ଏକ ସନ୍ଦେଶ, ଏକ ୱାର୍ଣ୍ଣିଂ, ଏକ ସଂକେତ, ଯାହା ସାୟଦ ଆପଣଙ୍କ ଜୀବନକୁ ପୁରା ପରିବର୍ତ୍ତନ କରିଦେଇପାରେ। କନ୍ୟା ରାଶି, ଆଗାମୀ 7 ଦିନ, ହଁ, କେବଳ 7 ଦିନ, ଆପଣଙ୍କ ଜୀବନର ସେହି ସମୟ ଯେଉଁଠାରେ ଆପଣଙ୍କ ଭାଗ୍ୟ, ଆପଣଙ୍କ ଡିସିଜନ, ଆପଣଙ୍କ ଫ୍ୟୁଚର ସବୁକିଛି ଡିସାଇଡ୍ ହେବାକୁ ଯାଉଛି। ଏବଂ ସବୁଠୁ ଭୟଙ୍କର କଥା କ'ଣ ଜାଣିଛନ୍ତି? ଅଧିକାଂଶ ଲୋକ ଏହି ସମୟରେ ସବୁଠୁ ବଡ଼ ଭୁଲ କରିଦେଉଛନ୍ତି। ସେମାନେ ସଂକେତକୁ ଦେଖନ୍ତି କିନ୍ତୁ ବୁଝନ୍ତି ନାହିଁ। ସେମାନେ ଚାନ୍ସ ପାଆନ୍ତି କିନ୍ତୁ ୟୁଜ୍ କରନ୍ତି ନାହିଁ ଏବଂ ପରେ ସେମାନେ ରିଗ୍ରେଟ୍ କରନ୍ତି। ମୁଁ ଚାହୁଁନି ଆପଣ ସେମାନଙ୍କ ମଧ୍ୟରେ ପଡ଼ନ୍ତୁ। ସେଥିପାଇଁ ଧ୍ୟାନ ସହିତ ଶୁଣନ୍ତୁ। ଏହି ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଲାଷ୍ଟରେ ଯାହା କହିବି, ସେଇଟା ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। କନ୍ୟା ରାଶି, ସତ କହନ୍ତୁ, ଶେଷ କିଛି ଦିନ ଧରି ଆପଣଙ୍କ ମନ ଶାନ୍ତ ନୁହେଁ କି? କିଛି ଭିତରେ ଅଜଣା ଅସ୍ଥିରତା ଅଛି। କେବେ କେବେ ଆପଣ ବିନା କାରଣରେ ଚିନ୍ତିତ ହେଉଛନ୍ତି। ଆପଣ ଚେଷ୍ଟା କରୁଛନ୍ତି କିନ୍ତୁ ରିଜଲ୍ଟ ମିଳୁନାହିଁ। ଆପଣ ଯାହା ଚାହୁଁଛନ୍ତି, ସେହିଟା ଆପଣଙ୍କ ହାତରେ ଆସି ଆସି ହଠାତ୍ ଦୂରେ ଚାଲିଯାଉଛି ଏବଂ ସେହି ସମୟରେ ଆପଣ ଭାବୁଛନ୍ତି, ମୋ ସହିତ ଏମିତି କାହିଁକି ହେଉଛି? ମୁଁ କ'ଣ ଭୁଲ କରୁଛି? କନ୍ୟା ରାଶି, ଯଦି ଏହା ଆପଣଙ୍କ ସତ୍ୟ, ତେବେ ଧ୍ୟାନ ଦିଅନ୍ତୁ। ଏହା ସାଧାରଣ ନୁହେଁ। ଏହା ହେଉଛି ଏକ ସଂକେତ, ଏକ ଚେଞ୍ଜର ସଂକେତ, ଏକ ଟ୍ରାନ୍ସିସନର ସଂକେତ। ୟୁନିଭର୍ସ ଆପଣଙ୍କୁ ପ୍ରିପେୟାର କରୁଛି କିଛି ବଡ଼ ପାଇଁ। କିନ୍ତୁ ଏଠି ଆସୁଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏହି ଚେଞ୍ଜ ଆପଣଙ୍କ ପାଇଁ ଗୁଡ୍ ମଧ୍ୟ ହୋଇପାରେ ଏବଂ ବ୍ୟାଡ୍ ମଧ୍ୟ। ଏହା ଡିପେଣ୍ଡ କରିବ ଆପଣଙ୍କ ଡିସିଜନ ଉପରେ। ହଁ, ଆପଣଙ୍କ ଗୋଟିଏ ଡିସିଜନ ଆପଣଙ୍କ ଜୀବନକୁ ପୁରା ଭିନ୍ନ ଡାଇରେକ୍ସନରେ ନେଇଯିବାକୁ ପାରେ। କନ୍ୟା ରାଶି, ଆଗାମୀ 7 ଦିନ ଆପଣଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ। ଏହି 7 ଦିନରେ ଆପଣଙ୍କ ସାମ୍ନାରେ ଦୁଇଟି ପଥ ଆସିବ। ପ୍ରଥମ ପଥ, ସେଇ ପଥ ଏହା ଆପଣଙ୍କୁ ସକ୍ସେସ୍ ଦେବ, ରେସ୍ପେକ୍ଟ ଦେବ, ଗ୍ରୋଥ୍ ଦେବ ଏବଂ ସେହି ଜୀବନ ଦେବ ଯାହା ଆପଣ ସଦା ଚାହୁଁଥିଲେ। କିନ୍ତୁ ଦ୍ୱିତୀୟ ପଥ, ସେଇ ପଥ ଯାହା ଆପଣଙ୍କୁ ସେମ୍ ଷ୍ଟ୍ରଗଲରେ ରଖିଦେବ, ସେମ୍ ପେନ୍, ସେମ୍ ପ୍ରୋବ୍ଲେମ୍ସ। କନ୍ୟା ରାଶି, ଏବେ ପ୍ରଶ୍ନ, ଆପଣ କେଉଁ ପଥ ବାଛିବେ? ଆପଣ ସେହି ଲୋକ ହେବେ ଯେଉଁମାନେ ଚାନ୍ସ ମିସ୍ କରନ୍ତି, ନା ସେହି ଲୋକ ଯେଉଁମାନେ ନିଜର ଭାଗ୍ୟ ଚେଞ୍ଜ କରନ୍ତି? ଯଦି ଆପଣ କନ୍ୟା ରାଶି, ତେବେ କମେଣ୍ଟରେ ଲେଖନ୍ତୁ ୟେସ୍। ମୁଁ ଦେଖିବାକୁ ଚାହୁଁଛି କେତେ ଜଣ ରେଡି ଅଛନ୍ତି। କନ୍ୟା ରାଶି, ଏବେ ଧ୍ୟାନ ଦିଅନ୍ତୁ। ଏହି 7 ଦିନରେ ତିନିଟି ବଡ଼ ସଂକେତ ଆସିବ ଏବଂ ଯଦି ଆପଣ ଏହାକୁ ଚିହ୍ନଟ କରିପାରିଲେ, ତେବେ ଆପଣଙ୍କ ଜୀବନ ଚେଞ୍ଜ ହେବ। ପ୍ରଥମ ସଂକେତ, ଏକ ସଡେନ୍ ଚେଞ୍ଜ। ଆପଣଙ୍କ ପ୍ଲାନ୍ ହଠାତ୍ ଚେଞ୍ଜ ହେବ। ଆପଣ ଯାହା ଏକ୍ସପେକ୍ଟ କରୁଥିଲେ, ସେଇଟା ହେବ ନାହିଁ। ପ୍ରଥମେ ଆପଣ ଭାବିବେ ଏହା ବ୍ୟାଡ୍ ଲକ୍, କିନ୍ତୁ ସତ୍ୟ କ'ଣ? ସେଇଟା ଆପଣଙ୍କ ପାଇଁ ହିଡେନ୍ ବ୍ଲେସିଂ। ଏଠାରେ ଭିଡିଓ ସ୍କିପ୍ କରନ୍ତୁ ନାହିଁ, କାରଣ ନେକ୍ସଟ ଯାହା କହିବି, ସେଇଟା ସବୁଠୁ ଡେଞ୍ଜରସ୍ ସିଗ୍ନାଲ। ଦ୍ୱିତୀୟ ସଂକେତ, ଏକ ନୂଆ ଲୋକ। ହଁ, କେହି ନୂଆ ଆପଣଙ୍କ ଲାଇଫରେ ଏଣ୍ଟର କରିପାରେ। ସେ ଆପଣଙ୍କୁ ହେଲ୍ପ କରିପାରେ, କିନ୍ତୁ ସାବଧାନ। ସବୁଠୁ ବଡ଼ ଭୁଲ କ'ଣ? ଲୋକମାନେ ଦ୍ରୁତ ଟ୍ରଷ୍ଟ କରନ୍ତି। ଆପଣ ସେହି ଭୁଲ କରନ୍ତୁ ନାହିଁ। ଅବସର୍ଭ କରନ୍ତୁ, ବୁଝନ୍ତୁ, ପରେ ଡିସିଜନ ନିଅନ୍ତୁ। ତୃତୀୟ ସଂକେତ, ଏକ ଡିସିଜନ। ଛୋଟ ଲାଗିବ କିନ୍ତୁ ପାୱାରଫୁଲ୍ ହେବ। ଏହି ଡିସିଜନ ଆପଣଙ୍କ ଫ୍ୟୁଚର ଡିସାଇଡ୍ କରିବ। କନ୍ୟା ରାଶି, ଏହି ସମୟରେ ଆପଣଙ୍କ ମନ କନଫ୍ୟୁଜ୍ ହେବ। ଆପଣ ଡାଉଟ୍ କରିବେ, ଆପଣ ଡରିବେ, କିନ୍ତୁ ସେହି ସମୟରେ ଆପଣଙ୍କୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, କାରଣ ସତ୍ୟ କ'ଣ? ଜୀବନରେ ପ୍ରୋବ୍ଲେମ ନୁହେଁ, ଡିସିଜନ ପ୍ରୋବ୍ଲେମ। କନ୍ୟା ରାଶି, ଏହା କେବଳ ଆରମ୍ଭ। ଆଗକୁ ଯାହା ଆସୁଛି, ସେଇଟା ଆପଣଙ୍କ ମନକୁ ହଲାଇଦେବ। କନ୍ୟା ରାଶି, ଆପଣ ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି ଯଦି, ତାହେଲେ ଏହା କଇନ୍ସିଡେନ୍ସ ନୁହେଁ। ଏହା ଏକ କନେକ୍ସନ, ଏକ ସଂକେତ ଯାହା ସିଧା ଆପଣଙ୍କ ପାଖକୁ ଆସିଛି। ଆପଣଙ୍କ ଜୀବନରେ ଏବେ ଯାହା ଚାଲୁଛି, ସେହିଟା ରାଣ୍ଡମ୍ ନୁହେଁ। ପ୍ରତ୍ୟେକ ପ୍ରୋବ୍ଲେମ, ପ୍ରତ୍ୟେକ ଡିଲେ, ପ୍ରତ୍ୟେକ ପେନ୍ ସବୁକିଛି ଏକ ରିଜନ୍ ନେଇ ଆସିଛି। କିନ୍ତୁ ସମସ୍ୟା କ'ଣ ଜାଣିଛନ୍ତି? ଆମେ ଯେତେବେଳେ ପେନ୍ରେ ରହୁଛୁ, ସେତେବେଳେ ସିଗ୍ନାଲ ଦେଖିପାରୁନାହୁଁ। କନ୍ୟା ରାଶି, ଆପଣଙ୍କ ଜୀବନରେ ଦୁଇ ପ୍ରକାରର ଲୋକ ଅଛନ୍ତି। ପ୍ରଥମ, ଯେଉଁମାନେ ଆପଣଙ୍କୁ ସପୋର୍ଟ କରନ୍ତି, ଯେଉଁମାନେ ଆପଣଙ୍କ ସକ୍ସେସ୍ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ଦ୍ୱିତୀୟ, ସେମାନେ ହସୁଛନ୍ତି, କିନ୍ତୁ ଭିତରୁ ଆପଣଙ୍କୁ ତଳକୁ ଟାଣୁଛନ୍ତି। ଏବେ ଆପଣ ଭାବୁଛନ୍ତି, କିଏ ସେମାନେ, କିପରି ଚିହ୍ନିବି? ଧ୍ୟାନ ସହିତ ଶୁଣନ୍ତୁ। ଏହା ହେଉଛି ସେହି ପଏଣ୍ଟ ଯେଉଁଠାରେ ଅଧିକାଂଶ ଲୋକ ଭୁଲ କରନ୍ତି। ସେମାନେ ଆପଣଙ୍କ ସାମ୍ନାରେ ସୁଇଟ୍ କଥା କହିବେ, ଆପଣଙ୍କୁ ମୋଟିଭେଟ୍ କରିବେ, କିନ୍ତୁ ଯେତେବେଳେ ଆପଣ ଆଗକୁ ବଢ଼ିବେ, ସେମାନେ ଡାଉଟ୍ କ୍ରିଏଟ୍ କରିବେ। ତୁମେ ପାରିବ ନାହିଁ, ଏହା ରିସ୍କି, ଛାଡ଼ ଦିଅ। କନ୍ୟା ରାଶି, ଏହି ଶବ୍ଦଗୁଡ଼ିକ ସାଧାରଣ ଲାଗେ, କିନ୍ତୁ ଏହିଗୁଡ଼ିକ ଆପଣଙ୍କ କନଫିଡେନ୍ସକୁ ଧୀରେ ଧୀରେ ଡିଷ୍ଟ୍ରୟ କରେ। ଆପଣ ଅଲରେଡି ବହୁତ ଷ୍ଟ୍ରଗଲ କରିଛନ୍ତି। ଆପଣଙ୍କ ହାର୍ଟ ଭାଙ୍ଗିଛି। ଆପଣ ଟ୍ରଷ୍ଟ କରିଥିଲେ, କିନ୍ତୁ ଲୋକ ଆପଣଙ୍କୁ ଡିସାପଏଣ୍ଟ କରିଛନ୍ତି ଏବଂ ସେହି କାରଣରୁ ଆଜି ଆପଣ ଲୋକଙ୍କୁ ଟ୍ରଷ୍ଟ କରିବାକୁ ଡରୁଛନ୍ତି। କିନ୍ତୁ ଏଠି ଆସୁଛି ଟ୍ୱିଷ୍ଟ। ସମସ୍ତେ ସେମ୍ ନୁହେଁ। କନ୍ୟା ରାଶି, ଆଗାମୀ କିଛି ଦିନରେ ଆପଣଙ୍କ ଲାଇଫରେ କେହି ଏମିତି ଆସିବେ, ଯିଏ ଆପଣଙ୍କୁ ସହଯୋଗ କରିବେ, ଆପଣଙ୍କୁ ଉଠେଇବେ, ଆପଣଙ୍କୁ ବିଲିଭ୍ କରିବେ। କିନ୍ତୁ ପ୍ରୋବ୍ଲେମ୍ କ'ଣ? ଆପଣ ସେଇ ଚାନ୍ସକୁ ଇଗ୍ନୋର କରିଦେବେ, କାରଣ ଆପଣ ଅଲରେଡି ହର୍ଟ ହୋଇଛନ୍ତି। ଏଠି ସବୁଠୁ ବଡ଼ ଭୁଲ ହୁଏ ଏବଂ ମୁଁ ଚାହୁଁନି ଆପଣ ସେହି ଭୁଲ କରନ୍ତୁ। କନ୍ୟା ରାଶି, ଏବେ ଆସୁଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ଆପଣଙ୍କ ମନ। ଆପଣଙ୍କ ମାଇଣ୍ଡ ଏବେ ଦୁଇ ଭାଗରେ ଡିଭାଇଡ୍ ହୋଇଛି। ଏକ ସାଇଡ୍ କହୁଛି, ଏବେ ରିସ୍କ ନିଅନି, ସେଫ୍ ରୁହ। ଅନ୍ୟ ସାଇଡ୍ କହୁଛି, ଏହା ଚାନ୍ସ, ଏହା ଲାଇଫ୍ ଚେଞ୍ଜ କରିପାରେ ଏବଂ ଏହି କନଫ୍ଲିକ୍ଟ ଆପଣଙ୍କ ଏନର୍ଜିକୁ ଡିଷ୍ଟ୍ରୟ କରୁଛି। କନ୍ୟା ରାଶି, ସଫଳ ଲୋକ ଓ ଅସଫଳ ଲୋକଙ୍କ ମଧ୍ୟରେ ଡିଫରେନ୍ସ କ'ଣ? ସଫଳ ଲୋକ ଫିୟର ଥିଲେ ମଧ୍ୟ ଆକ୍ସନ୍ ନେଇଥାନ୍ତି। ଅସଫଳ ଲୋକ ଥିଙ୍କିଂ କରିଥାନ୍ତି, କିନ୍ତୁ ଆକ୍ସନ୍ ନେଇନାହାନ୍ତି। ଯଦି ଆପଣ ରେଡି ଆକ୍ସନ୍ ନେବାକୁ, ତେବେ କମେଣ୍ଟରେ ଲେଖନ୍ତୁ ରେଡି। କନ୍ୟା ରାଶି, ଏବେ ଧ୍ୟାନ ଦିଅନ୍ତୁ। ଆଗାମୀ 7 ଦିନରେ ଆପଣଙ୍କୁ ତିନିଟି ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିବ। ପ୍ରଥମ ଚ୍ୟାଲେଞ୍ଜ, ପେସେନ୍ସ। ଆପଣ ଦ୍ରୁତ ରିଜଲ୍ଟ ଚାହୁଁଛନ୍ତି, କିନ୍ତୁ ଏହି ସମୟରେ ଡିଲେ ହେବ। ଏହା ଟେଷ୍ଟ, ଆପଣଙ୍କ ପେସେନ୍ସର ଟେଷ୍ଟ। ଦ୍ୱିତୀୟ ଚ୍ୟାଲେଞ୍ଜ, ଟ୍ରଷ୍ଟ। କାହାକୁ ଟ୍ରଷ୍ଟ କରିବେ, କାହାକୁ ନୁହେଁ। ଏଠି ଆପଣଙ୍କ ଇଣ୍ଟୁଇସନ୍ ଆପଣଙ୍କ ଗାଇଡ୍। ତୃତୀୟ ଚ୍ୟାଲେଞ୍ଜ, ଡିସିସନ୍। ଏକ ମୋମେଣ୍ଟ ଆସିବ, ଯେଉଁଠାରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। କନ୍ୟା ରାଶି, ଏହି ଡିସିଜନ୍ ଛୋଟ ନୁହେଁ। ଏହା ଡିସାଇଡ୍ କରିବ ଆପଣ ଆଗକୁ ବଢ଼ିବେ ନା ପଛେ ରହିବେ। କେବେ କେବେ ଲାଇଫ୍ ଆମକୁ ପୁସ୍ କରେ ସେହି ଡାଇରେକ୍ସନରେ ଯାହାକୁ ଆମେ ଆଭଏଡ୍ କରୁଥାଉ। କାହିଁକି? କାରଣ ସେଇଠି ଆମର ଗ୍ରୋଥ୍ ଲୁଚିଥାଏ। କନ୍ୟା ରାଶି, ଆପଣଙ୍କ ଗ୍ରୋଥ୍ ଆପଣଙ୍କ କମ୍ଫର୍ଟ ଜୋନ୍ରେ ନୁହେଁ। ଏହା କେବଳ ଆରମ୍ଭ। ଆଗକୁ ଯାହା ଆସୁଛି, ସେଇଟା ଆପଣଙ୍କ ରିଆଲିଟିକୁ ହଲାଇଦେବ। କନ୍ୟା ରାଶି, ଏବେ ଯାହା ଶୁଣିବେ, ସେଇଟା ସମ୍ଭବତଃ ଆପଣଙ୍କୁ ଭଲ ଲାଗିବ ନାହିଁ, କିନ୍ତୁ ସତ୍ୟ ସବୁବେଳେ ଇଜି ନୁହେଁ। ସତ୍ୟ କ'ଣ ଜାଣିଛନ୍ତି? ଆପଣ ନିଜେ ନିଜର ସବୁଠୁ ବଡ଼ ଶତ୍ରୁ ହେଇଯାଇଛନ୍ତି। ହଁ, ବାହାରର ଲୋକ ନୁହେଁ, ପରିସ୍ଥିତି ନୁହେଁ, କିସ୍ମତ ମଧ୍ୟ ନୁହେଁ। ଆପଣଙ୍କ ନିଜର ଡାଉଟ୍, ଆପଣଙ୍କ ଫିୟର, ଆପଣଙ୍କ ଓଭର ଥିଙ୍କିଂ, ଏହିସବୁ ଆପଣଙ୍କୁ ରୋକିଦେଉଛି। କେତେଥର ଏମିତି ହୋଇଛି, ଆପଣ ଷ୍ଟାର୍ଟ କରିଥିଲେ ଫୁଲ୍ ମୋଟିଭେସନ୍ ସହିତ, କିନ୍ତୁ କିଛି ଦିନ ପରେ ଆପଣ ଡାଉଟ୍ କରିଲେ, ମୁଁ ପାରିବି କି? ଏବଂ ସେହି ଡାଉଟ୍ ଆପଣଙ୍କ ଆକ୍ସନକୁ ସ୍ଲୋ କରିଦେଲା। ତାପରେ ଡିଲେ, ତାପରେ ଫ୍ରଷ୍ଟ୍ରେସନ୍, ତାପରେ କ୍ୱିଟ୍। କନ୍ୟା ରାଶି, ଏହା ପ୍ୟାଟର୍ନ ଏବଂ ଏହି ପ୍ୟାଟର୍ନ ଭଙ୍ଗିବାକୁ ପଡ଼ିବ। ଯଦି ଆପଣ ଏହାକୁ ଭଙ୍ଗିପାରିଲେ, ଆପଣଙ୍କ ଲାଇଫ୍ 360 ଚେଞ୍ଜ ହେବ। କିନ୍ତୁ ଏହା ଇଜି ନୁହେଁ, କାରଣ ଏହି ବ୍ୟାଟଲ୍ ବାହାରର ନୁହେଁ, ଭିତରର। କନ୍ୟା ରାଶି, ଆପଣଙ୍କ ମାଇଣ୍ଡ ଆପଣଙ୍କୁ ସେଫ୍ ରଖିବାକୁ ଚାହୁଁଛି। ସେଇପାଇଁ ଏହା ଆପଣଙ୍କୁ ରିସ୍କ ନେବାରୁ ରୋକୁଛି। କିନ୍ତୁ ସତ୍ୟ କ'ଣ? ସେଫ୍ ରହିବାରେ ଗ୍ରୋଥ୍ ନାହିଁ। ଆପଣ ଯେଉଁ ଲାଇଫରେ ଅଛନ୍ତି, ସେଇଟା ଆପଣଙ୍କ କମ୍ଫର୍ଟ ଜୋନ୍ର ରିଜଲ୍ଟ। ଯଦି ଚେଞ୍ଜ ଚାହୁଁଛନ୍ତି, ତେବେ ଡିସ୍କମ୍ଫର୍ଟକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟିଏ ସିନ୍ ଇମାଜିନ୍ କରିବାକୁ କହିବି। ରାତି, ସବୁ ଶାନ୍ତ, ଆପଣ ଏକା, ଆପଣଙ୍କ ଫୋନ୍ ସାଇଡ୍ରେ, କିନ୍ତୁ ଆପଣ ସ୍କ୍ରଲ୍ କରୁନାହାନ୍ତି। ଆପଣ ଭାବୁଛନ୍ତି, ମୁଁ ଜୀବନରେ କେଉଁଠି ଅଛି? ମୁଁ କ'ଣ କରୁଛି? ଆପଣଙ୍କ ଆଖିରେ ଲୁହ, କିନ୍ତୁ କାହାକୁ କହିପାରୁନାହାନ୍ତି, କାରଣ ଆପଣ ଷ୍ଟ୍ରଙ୍ଗ ଦେଖାଯିବାକୁ ଚାହୁଁଛନ୍ତି। କନ୍ୟା ରାଶି। ଏହା ସତ୍ୟ। ଅନେକ ଲୋକ ଏହା ଫିଲ୍ କରୁଛନ୍ତି। କିନ୍ତୁ ଡିଫରେନ୍ସ କ'ଣ? କେହି ଏହାରୁ ଉଠିଯାନ୍ତି, କେହି ଏହାରେ ଫସିଯାନ୍ତି। ଆପଣ କେଉଁ କ୍ୟାଟେଗୋରୀରେ? କମେଣ୍ଟରେ ଲେଖନ୍ତୁ ରାଇଜ୍ କନ୍ୟା ରାଶି। ଏବେ ସମୟ ଆସିଗଲା ସବୁଠୁ ବଡ଼ ଡିସିଜନ୍ ନେବାର। ଆପଣ ନିଜକୁ ଚେଞ୍ଜ କରିବେ ନା ସେହି ସେମ୍ ଲାଇଫକୁ ରିପିଟ୍ କରିବେ? ଆଗାମୀ 7 ଦିନ ଆପଣଙ୍କ ଟେଷ୍ଟ। ଡେ 1 ଆପଣଙ୍କ ପେସେନ୍ସ ଟେଷ୍ଟ ହେବ। ଡେ 2 ଆପଣଙ୍କ କନଫିଡେନ୍ସ ଟେଷ୍ଟ ହେବ। ଡେ 3 ଆପଣଙ୍କ ଟ୍ରଷ୍ଟ ଟେଷ୍ଟ ହେବ। ଡେ 4 ଆପଣଙ୍କ ଫିୟର ସାମ୍ନାରେ ଆସିବ। ଡେ 5 ଆପଣଙ୍କ ପାଷ୍ଟ ଆପଣଙ୍କୁ ଟାଣିବ। ଡେ 6 ଆପଣଙ୍କ ମାଇଣ୍ଡ କହିବ, ଛାଡ଼ ଦିଅ। ଡେ 7 ଫାଇନାଲ ଡିସିସନ୍। କନ୍ୟା ରାଶି, ଏହି 7 ଦିନରେ ଆପଣ ଯେଉଁ ଡିସିସନ୍ ନେବେ, ସେହିଟା ଆପଣଙ୍କ ନେକ୍ସଟ 7 ମନ୍ଥସ୍ ଡିସାଇଡ୍ କରିବ। ଲାଇଫରେ ଚେଞ୍ଜ ଇନଷ୍ଟାଣ୍ଟ ନୁହେଁ, କିନ୍ତୁ ଡିସିଜନ୍ ଇନଷ୍ଟାଣ୍ଟ ହୁଏ। ଆପଣ ଟାୟାର୍ଡ ହୋଇଯାଇଛନ୍ତି, ମୁଁ ଜାଣେ। କିନ୍ତୁ ଏହା ଶେଷ ନୁହେଁ, ଏହା ଷ୍ଟାର୍ଟିଂ। କିନ୍ତୁ ଏଠି ଆସୁଛି ସବୁଠୁ ଡେଞ୍ଜରସ୍ ଟ୍ୱିଷ୍ଟ, ଯାହା ଅଧିକାଂଶ ଲୋକ ଦେଖିପାରନ୍ତି ନାହିଁ। କନ୍ୟା ରାଶି, ଏବେ ପର୍ଯ୍ୟନ୍ତ ଆପଣ ଯାହା ଶୁଣିଲେ, ସେଇଟା କେବଳ ପ୍ରିପାରେସନ୍ ଥିଲା। ଏବେ ଆସୁଛି ସତ୍ୟ, ସେହି ସତ୍ୟ ଯାହା ଅଧିକାଂଶ ଲୋକ ଏକ୍ସେପ୍ଟ କରିପାରନ୍ତି ନାହିଁ। ସତ୍ୟ କ'ଣ ଜାଣିଛନ୍ତି? ଆପଣଙ୍କ ଜୀବନରେ ଯେଉଁ ସବୁ ଅବସର ଆସିଥିଲା, ସେଗୁଡ଼ିକରୁ ଅଧିକାଂଶ ଆପଣ ନିଜେ ଛାଡ଼ିଦେଇଛନ୍ତି। ହଁ, କିଏ ଆପଣଙ୍କୁ ରୋକିନଥିଲା, ପରିସ୍ଥିତି ମଧ୍ୟ ନୁହେଁ। ଆପଣଙ୍କ ଡାଉଟ୍, ଆପଣଙ୍କ ଫିୟର, ଆପଣଙ୍କ ପରଫେକ୍ଟ ଟାଇମ୍ର ୱେଟ୍, ଏହିସବୁ ଆପଣଙ୍କୁ ପଛକୁ ଟାଣିଦେଲା। କନ୍ୟା ରାଶି, କେବେ ଭାବିଛନ୍ତି, ଯଦି ସେହିଦିନ ଆପଣ ଆକ୍ସନ୍ ନେଇଥାନ୍ତେ, ଆଜି ଆପଣ କେଉଁଠି ଥାନ୍ତେ? କିନ୍ତୁ ରିଗ୍ରେଟରେ ରହିବାର ଆବଶ୍ୟକତା ନାହିଁ, କାରଣ ଆପଣଙ୍କ ପାଖରେ ଆଉ ଗୋଟିଏ ଚାନ୍ସ ଅଛି। ହଁ, ଏହିଥର ଲାଷ୍ଟ ଚାନ୍ସ। ଆଗାମୀ 7 ଦିନ ଆପଣଙ୍କ ଲାଇଫ୍ ଆପଣଙ୍କୁ ଆଉଥରେ ଟେଷ୍ଟ କରିବ। କିନ୍ତୁ ଏହିଥର ଡିଫରେନ୍ସ କ'ଣ? ଆପଣ ଅୱେୟାର ଅଛନ୍ତି। କିନ୍ତୁ ସାବଧାନ, ଏକ ହିଡେନ୍ ଟ୍ରାପ୍ ଅଛି। ସେହି ଟ୍ରାପ୍ କ'ଣ? ଓଭର ଥିଙ୍କିଂ। କନ୍ୟା ରାଶି, ଆପଣଙ୍କ ବିଗେଷ୍ଟ ଷ୍ଟ୍ରେଙ୍ଗଥ ଆପଣଙ୍କ ବିଗେଷ୍ଟ ୱିକନେସ୍ ମଧ୍ୟ। ଆପଣ ଡିଟେଲରେ ଭାବୁଛନ୍ତି, ଆନାଲାଇଜ୍ କରୁଛନ୍ତି। କିନ୍ତୁ ଅଧିକ ଆନାଲାଇଜ୍ ଆପଣଙ୍କ ଆକ୍ସନକୁ ଡିଷ୍ଟ୍ରୟ କରିଦେଉଛି। ଏହା ହିଁ ସେହି ଟ୍ରାପ୍ ଯେଉଁଠାରେ ଅଧିକାଂଶ କନ୍ୟା ରାଶି ଫସିଯାନ୍ତି। କନ୍ୟା ରାଶି, ଏବେ ମୁଁ ଆପଣଙ୍କୁ ଗୋଟିଏ ସିମ୍ପଲ ରୁଲ୍ ଦେଉଛି। Think less, act more. ଆପଣ ପରଫେକ୍ଟ ହେବାକୁ ପଡ଼ିବ ନାହିଁ, ଆପଣ ଷ୍ଟାର୍ଟ କରିବାକୁ ପଡ଼ିବ। ଆପଣ ଭାଙ୍ଗି ପଡ଼ିଥିଲେ, କିନ୍ତୁ ଶେଷ ହୋଇନାହାନ୍ତି। ଆପଣ ହାରିଥିଲେ, କିନ୍ତୁ ଶେଷ ହୋଇନାହାନ୍ତି। ଆପଣ କନଫ୍ୟୁଜ୍ ଥିଲେ, କିନ୍ତୁ ଶେଷ ହୋଇନାହାନ୍ତି। କନ୍ୟା ରାଶି, ଆପଣ ଏବେ ମଧ୍ୟ ଉଠିପାରିବେ। ଇମାଜିନ୍ କରନ୍ତୁ, 7 ଦିନ ପରେ ଆପଣ ମିରରରେ ନିଜକୁ ଦେଖୁଛନ୍ତି। ଆପଣଙ୍କ ଆଖିରେ କନଫିଡେନ୍ସ, ଆପଣଙ୍କ ଫେସ୍ରେ କ୍ଲାରିଟି, କାରଣ ଆପଣ ଆକ୍ସନ୍ ନେଇଥିଲେ। ଏହା ହିଁ ସେହି ମୋମେଣ୍ଟ ଯେଉଁଠାରେ ଆପଣଙ୍କ ଷ୍ଟୋରି ଚେଞ୍ଜ ହେବ। ଯଦି ଆପଣ ରେଡି, ତେବେ କମେଣ୍ଟରେ ଲେଖନ୍ତୁ, "I will change." କନ୍ୟା ରାଶି, ୟୁନିଭର୍ସ ଆପଣଙ୍କୁ ସିଗ୍ନାଲ ଦେଉଛି, କିନ୍ତୁ ଡିସିସନ୍ ଆପଣଙ୍କ। ଏହି ଭିଡିଓ ଦେଖିଲେ କିଛି ହେବ ନାହିଁ, କିନ୍ତୁ ଯଦି ଆପଣ ଆକ୍ସନ୍ ନେବେ, ସବୁକିଛି ଚେଞ୍ଜ ହେବ। କନ୍ୟା ରାଶି, ଆପଣ ଆଜି ଯାହା ଡିସିଜନ୍ ନେବେ, ସେହିଟା ଡିସାଇଡ୍ କରିବ ଆପଣ ଆଗକୁ ବଢ଼ିବେ ନା ପୁଣି ସେଇ ସେମ୍ ଲାଇଫରେ ରହିଯିବେ। ତେବେ ଏଠି କମେଣ୍ଟରେ ଲେଖନ୍ତୁ, "I am ready" ଏବଂ ଏହି ଭିଡିଓକୁ ଲାଇକ୍ କରନ୍ତୁ, କାରଣ ସାୟଦ ଆଉ କେହି ଏହି ସଂକେତ ପାଇଁ ଅପେକ୍ଷା କରୁଛନ୍ତି। ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଭିଡିଓ ହେବ ଆଉ ଅଧିକ ପାୱାରଫୁଲ୍, ଆଉ ଅଧିକ ଟ୍ରୁଥ୍। କନ୍ୟା ରାଶି, ଏହା କୋଇନ୍ସିଡେନ୍ସ ନୁହେଁ। ଆପଣ ଏହି ଭିଡିଓ ଦେଖିଛନ୍ତି, କିଛି କାରଣ ଅଛି। ଯଦି ଏହି ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।